ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ବୁଢ଼ୀ ଅଞ୍ଚଳ ସଂଗ୍ରାମ ସମିତି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଜି ବୁଧବାର ଦିନ 12 ବେଳେ ବୁଢ଼ୀ ଅଞ୍ଚଳ ସଂଗ୍ରାମ ସମିତିର ସଦସ୍ୟମାନଙ୍କୁ ଦେଖିବାକୁ ମିଳିଥିଲା। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଛେଳିଗଡ଼ ଗ୍ରାମ ପଞ୍ଚାୟତର କାକିଲି, ତିଳିଗାଁ, ବିଦ୍ୟାଧରପୁର, ଚଡ଼ିଆପାଦ ଓ ସୁଗୁବୁ ଏହି 5ଟି ଗ୍ରାମର ବିସ୍ଥାପିତ ଲୋକେ ଆଜି ନିଜର 15 ଦାବି ନେଇ ଜିଲ୍ଲାପାଳଙ୍କୁ ଭେଟିଥିଲେ। ଏହି ଗ୍ରାମର ଲୋକେ ଛେଳିଗଡ଼ ପ୍ରକଳ୍ପ ବିସ୍ଥାପିତ ପରିବାର ହୋଇଥିବା ବେଳେ ଏମାନଙ୍କୁ କ୍ଷୟକ୍ଷତି ପୂରଣ କରିବା ନେଇ ଦାବି କରିଥିଲେ। ଦାବିପତ୍ର ପ୍ରଦାନ ପରେ ଜିଲ୍ଲାପାଳ ସେମାନଙ୍କୁ ଥଇଥାନ ପାଇଁ ପ୍ରତିଶ୍ରୁତି ମଧ୍ୟ ପ୍ରଦାନ କରିଥିଲେ।